ମୋର ସଭା ମଞ୍ଚର ମୋର ବିଜୁ ଜନତା ଦଳର କର୍ମୀ ମୋ ସଭାରେ ମୁଁ କ'ଣ କହିଥିଲି ସେଟା ଅଲଗା କଥା, କିନ୍ତୁ ଏଗୁଡ଼ାକ ହେଉଛି ସବୁ ଷ୍ଟ୍ରାଟେଜିକ୍ ଜିନିଷ, ଏଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି। ଆପଣମାନେ ସମୟ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏହାର ଫଳ ଆମେ ପାଇବୁ। ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ୍ ଭାବରେ ଚାଲୁନି, ତାଙ୍କ ଭିତରେ ବି ସେହି ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ। ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ପଜିଟିଭ କିଛି ରେସ୍ପଣ୍ଡ ହେବ ଏବଂ ଆମେ ତାହେଲେ ସକ୍ସେସ ହେବୁ। ନ ପଡ଼ିପାରେ, ଏତେ ଦିନ ଅପେକ୍ଷା କରିବାକୁ ନ ପଡ଼ିପାରେ। ଦେଖନ୍ତୁ, ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ କେଉଁଠି ଥିଲେ କି? ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କେଉଁଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ବାସ୍, ତାଠୁ ବେଶୀ ଆଉ କିଛି କହିପାରିବେ।